ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଏହି କାରଣ ଯୋଗୁଁ କରୋନାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ମୃତ୍ୟୁହାର ଅଧିକ। ଏକ ନୂତନ ଅଧ୍ୟୟନ ଅନୁଯାୟୀ, ମହିଳାଙ୍କ ତୁଳନାରେ ପୁରୁଷଙ୍କର ରକ୍ତରେ ଏପରି ଏକ ଅଣୁ ସଂଖ୍ୟା ଅଧିକ ଅଛି, ଯାହା ସହଜରେ କରୋନା ଭୂତାଣୁକୁ ବାହକ ହୋଇପାରୁଛି। ଏହି ଅଧ୍ୟୟନ ମାଧ୍ୟମରେ ପୁରୁଷମାନେ ମହିଳାଙ୍କ ଅପେକ୍ଷା କରୋନା ଭୂତାଣୁ କାହିଁକି ସଂକ୍ରମିତ ହେଉଛନ୍ତି, ସଂକ୍ରମଣ ଯୋଗୁଁ ମୃତ୍ୟୁର ହାର କାହିଁକି ଅଧିକ, ତାହା ବର୍ତ୍ତମାନ ବୁଝିବା ସହଜ ହେବ। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ହୃଦଘାତ ଯୋଗୁଁ ଇସିଲ୍ ଓ ଅନ୍ୟାନ୍ୟ ଔଷଧ ସେବନ କରୁଥିବା ରୋଗୀଙ୍କ ରକ୍ତରେ କରୋନା ଭୂତାଣୁ ପାଇଁ ବାହକ ଏସିଇ 2 ଏନ୍ଜାଇମ୍ର ମାତ୍ରା କମ୍ ଥାଏ। ନେଦରଲ୍ୟାଣ୍ଡର ଗ୍ରୋନିଞ୍ଜେନ୍ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ଏହି ଅଧ୍ୟୟନ ସହ ଲେଖକ ଆଣ୍ଡ୍ରିଏନ୍ ଭୁର୍ସ କହିଛନ୍ତି, "ଆମର ଅନୁସନ୍ଧାନ କୋଭିଡ୍-19 ରୋଗୀଙ୍କୁ ଉପରୋକ୍ତ ଔଷଧ ବନ୍ଦ କରିବାକୁ ପରାମର୍ଶ ଦେଉନାହିଁ, ଯେପରି ପୂର୍ବରୁ ଅନେକ ଅଧ୍ୟୟନରୁ ଏହା କୁହାଯାଇଛି। ପୂର୍ବରୁ ହୋଇଥିବା ଅଧ୍ୟୟନରେ କୁହାଯାଇଥିଲା ଯେ ଉପରୋକ୍ତ ଔଷଧ ସେବନ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ରକ୍ତ ପ୍ଲାଜ୍ମାରେ ଏସିଇ 2 ପରିମାଣ ବଢ଼ିଥାଏ, ଯାହାଦ୍ୱାରା କରୋନା ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ବଢ଼ିଥାଏ। ଅଧ୍ୟୟନ ଅନୁଯାୟୀ ଏହା ସେପରି ନୁହେଁ। ତଥାପି ଆମେ କେବଳ ପ୍ଲାଜ୍ମାରେ ଏସି 2 ସାନ୍ଦ୍ରତା ଉପରେ ଅଧ୍ୟୟନ କରିଛୁ। ହୃଦୟ ଟିସ୍ୟୁ ଏବଂ ଅନ୍ୟାନ୍ୟ ଟିସ୍ୟୁରେ ଏହି ଏନ୍ଜାଇମ୍ର ପରିମାଣ ଅଧ୍ୟୟନରେ ସାମିଲ କରାଯାଇ ପାରିନାହିଁ।" ଭୁର୍ସ କହିଛନ୍ତି ଯେ ଏସିଇ 2 ହେଉଛି କୋଷଗୁଡ଼ିକର ଉପରେ ଥିବା ରିସେପ୍ଟର। ଏଗୁଡ଼ିକୁ କରୋନା ଭୂତାଣୁ ସହ ଯୋଡ଼ି ଯାଇଥାଏ ଆଉ ଭିତରେ ଭୂତାଣୁ ପ୍ରବେଶ କରି ସୁସ୍ଥ କୋଷକୁ ଅସୁସ୍ଥ କରିବାରେ ସାହାଯ୍ୟ କରନ୍ତି। ଫୁସ୍ଫୁସ୍ରେ ଏସିଇ 2 ରିସେପ୍ଟର ବହୁତ ଅଧିକ ରହିଛି। ତେଣୁ କୋଭିଡ୍-19 ରୋଗୀକୁ ହେଉଥିବା ଶ୍ୱାସକ୍ରିୟା, ଫୁସ୍ଫୁସ୍ ସମସ୍ୟାରେ ଏହି ରିସେପ୍ଟର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ବୋଲି ବିଶ୍ୱାସ କରାଯାଉଛି। ତ ଜାଣିଲି, ଏହି କାରଣ ଯୋଗୁଁ ମହିଳାମାନଙ୍କ ତୁଳନାରେ ପୁରୁଷଙ୍କ କରୋନା ଆକ୍ରାନ୍ତ ସଂଖ୍ୟା ବେଶୀ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।